ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତ ବାଘୁଆରେ ଶ୍ରୀ ଗଣେଶ ପୂଜା ଉତ୍ସବ ଅନୁଷ୍ଠିତ। ଉକ୍ତ ଉତ୍ସବରେ ଗଣେଶ ପୂଜା ଯୁବନାଟ୍ୟ ପରିବେଷଣ କରାଯାଇଥିଲା। ନାଟକ ଉଦ୍ଘାଟନ ଶ୍ରୀ ଦିଲୀପ କୁମାର ଉଦଣ୍ଡରାଙ୍କ କରକମଳରେ କରାଯାଇଥିଲା ଏବଂ ତତ୍ସଙ୍ଗେ ଆଇନଜୀବୀ ଶ୍ରୀ ରଙ୍କନିଧି ପାତ୍ର ମୁଖ୍ୟ ବକ୍ତା ଏବଂ ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ଅତିଥି, ରମଣ କୁମାର ଉଦଣ୍ଡରା, ନାରାୟଣ ନାୟକ, ଟୁନା ବିଶୋଇ, ଆକୁଳ ସେଠୀ, ନିକୁନା ତ୍ରିପାଠୀ, ବାବୁଲା ପାଣିଗ୍ରାହୀ, ଦୁର୍ଯ୍ୟୋଧନ ନାୟକ, ଅଶୋକ କୁମାର ଉଦଣ୍ଡରା, ଏ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀକାନ୍ତ ଦଳବେହେରା, ପ୍ରଭାତ ଚନ୍ଦ୍ର ଦଳବେହେରା ପ୍ରଭୃତି ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିଲେ। ଗ୍ରାମ ସଭାପତି ହରିକୃଷ୍ଣ ପ୍ରଧାନ, ମ୍ୟାନେଜର ବସନ୍ତ ଦୀକ୍ଷିତ, ସହଯୋଗୀ ସନ୍ତୋଷ ଦୀକ୍ଷିତ, କାଳୁ ବାରିକ, ବିଦ୍ୟାଧର ବାରିକ, ନାରାୟଣ ସାହୁ, ଦାସ ମୁଦୁଲି, ଗ୍ରାମ୍ୟ ମୁଖ୍ୟ ଅଧିକାରୀ ଚରଣ ମହାଙ୍କୁଡ଼ ଏବଂ ସଭାପତି ସୁରେଶ ମୁଦୁଲି, ଉପସଭାପତି ମୁନା ବାରିକ, ପୂଜା କାର୍ଯ୍ୟ ଏବଂ ନାଟକ ପରିବେଷଣ, ଗଣେଶ ବିସର୍ଜନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରିକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଶରଦନୀୟ ନ୍ୟୁଜ୍।